ବର୍ତ୍ତମାନ ବାଂଲାଦେଶରେ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଶୋଭାଯାତ୍ରା ଚାଲିଛି ତାହା ବିଷୟରେ ଆମର ଓଡ଼ିଶାର ଜଣେ ନେତା କହୁଥିଲେ, ଯଦି ବାଂଲାଦେଶରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ପୁଣି ତା'ର ସହଯୋଗୀ ଆମର ପାଣ୍ଡିଆନ ବାବୁ ହେଇଥାନ୍ତେ, ତାହେଲେ କେବେ ହେଇପାରିନଥାନ୍ତା। ସେ କହୁଥିଲେ ଏମିତି ବ୍ୟବସ୍ଥା କରିଥାନ୍ତେ, ସେଠାରେ ଡ୍ୟାନ୍ସରମାନଙ୍କୁ ନେଇ ଡାନ୍ସ କରାଇଥାନ୍ତେ, ସେମାନେ ସେଇ ଡାନ୍ସମାନଙ୍କୁ ଦେଖି ସେମାନେ କେବେ ବିକ୍ଷୋଭ କରିନଥାନ୍ତେ। କିନ୍ତୁ ମୁଁ ଗୋଟେ ସତ୍ୟ କଥା କହିବାକୁ ଯାଉଛି, ଯଦି ବାଂଲାଦେଶରେ ବିଜେପି ସରକାର ମୋଦି ସରକାର ହେଇଥାନ୍ତା ତାହେଲେ କ'ଣ ହେଇପାରିଥାନ୍ତା। ଯେମିତି ଆମ ଦେଶରେ କିଷାନ ମାନେ ଯେଉଁ ପ୍ରକାର ବିକ୍ଷୋଭ କରୁଥିଲେ, ସେମାନଙ୍କୁ କେଉଁ ପ୍ରକାର ଭାବରେ ଗ୍ୟାସ୍ ଛଡ଼ାଗଲା, ଟିୟର ଗ୍ୟାସ୍ ଛଡ଼ାଗଲା, ପୁଣି ସେମାନଙ୍କ ଉପରେ ଗାଡ଼ି ଚଢ଼ାଗଲା, ପୁଣି ସେମାନଙ୍କ ଉପରେ ଲାଠି ମାଡ଼ କରାଗଲା। ସେହିପରି ଯଦି ମୋଦି ସରକାର ବାଂଲାଦେଶରେ ଥାନ୍ତେ, ସେହି ପ୍ରକାର ଭାବରେ ହିଁ ଷ୍ଟୁଡେଣ୍ଟମାନଙ୍କ ଉପରେ କାର୍ଯ୍ୟକ୍ଷେପ କରିଥାନ୍ତେ, ସେମାନଙ୍କ ଉପରେ ଗାଡ଼ି ଚଢ଼ାଇଥାନ୍ତେ, ସେମାନଙ୍କ ଉପରେ ଲାଠି ମାଡ଼ କରିଥାନ୍ତେ, ସେମାନଙ୍କର ଉପରେ ଡ୍ରୋନ୍ରେ ଗ୍ୟାସ୍ ଛଡ଼ା ଯାଇଥାନ୍ତା, ଟିୟର ଗ୍ୟାସ୍ ଏହିସବୁ ହେଇଥାନ୍ତା, ତାହେଲେ ଷ୍ଟୁଡେଣ୍ଟମାନଙ୍କର ବିକ୍ଷୋଭ ହେଇନଥାନ୍ତା। ଆପଣମାନେ ଯଦି ମୋ କଥାରେ ସପକ୍ଷ ଅଛନ୍ତି, ମୋ କଥାରେ ସମର୍ଥନ କରୁଛନ୍ତି, ତ ଗୋଟିଏ ଲାଇକ୍ କରନ୍ତୁ। ଜୟ ଭୀମ।